ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କୁ, ଯିଏ ଆଜି ଚାଷୀମାନଙ୍କର ଯେଉଁ ତୈଳ ମିଶନ ଆରମ୍ଭ କରିଛନ୍ତି, 11,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ତୈଳ ମିଶନରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିବ। ଏଣୁ ବିଗତ ଦିନରେ ବି ତାଙ୍କର ଯେଉଁ ସ୍ୱପ୍ନ ଥିଲା ଚାଷୀମାନଙ୍କର ଆୟକୁ ଦ୍ୱିଗୁଣ କରିବା, ନିଜେ ଆତ୍ମନିର୍ଭରଶୀଳ ହୋଇ ରହିବା, ଏଇଟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଆଉ ସେ ଆଜି ପ୍ରଧାନମନ୍ତ୍ରୀ ହିସାବରେ ଦେଶର ଛୋଟରୁ ବଡ଼ ଚାଷୀମାନଙ୍କର ସାମଞ୍ଜସ୍ୟ ରକ୍ଷା କରିକିରି ସେ ଆଜି ଦେଖେଇ ଦେଇଛନ୍ତି ଯେ ଚାଷୀ ଅନ୍ୟ ଦେଶ ଉପରେ ନିର୍ଭର ନ କରୁ। ମୁଁ ତ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯାହା ବି ହେଉ, ସେ ଚାଷୀଙ୍କର ମାନେ ହିତ ପାଇଁ ସେମାନେ ଯେଉଁ ଯୋଜନା କରିଛନ୍ତି କୃଷି ବୀମା ଯୋଜନା, ସେଇଟା ତ ଯାହା ବି ହେଉ ବହୁତ ଭଲ ଯୋଜନା। କିନ୍ତୁ ଗୋଟେ ଜିନିଷ ମୁଁ ତ ଉପକୃତ ଅଛି, କିନ୍ତୁ ଅନ୍ୟ ଚାଷୀମାନେ ଯେଉଁ ପଇସା ପାଇପାରି ନାହାନ୍ତି, ଯେହେତୁ ଓଡ଼ିଶା ସରକାର ସେମାନଙ୍କ ପାଇଁ ଅବହେଳା କରିଛନ୍ତି, ତାଙ୍କର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କର ଅବହେଳା ଯୋଗୁଁ ତାଙ୍କର ଡକ୍ୟୁମେଣ୍ଟସ କେନ୍ଦ୍ରକୁ ପହଞ୍ଚି ପାରିନି, ସେମାନେ ବହୁତ ଦୁଃଖିତ ଅଛନ୍ତି।